11ଟା ବହି ଲେଖିଛି। ସେଥିରୁ 5ଟି ବହି ଓଡ଼ିଆ ଭାଷାରେ, 6ଟି ବହି ଓଡ଼ିଆ ଭାଷାରେ ଏବଂ 5ଟି ବହି ଇଂରାଜୀ ଭାଷାରେ। ଏମାନେ ଝିଅ ନୁହେଁ, ଖାଲି ସରୁଆ କଣ୍ଠରେ କହିଦେଲେ ଓଡ଼ିଶାର ଲୋକମାନେ ମୋତେ, ମୁଁ 11ଟା ବହି ଲେଖିଛି। କାହାକୁ ଲେଖିକି ଦେଇଛ? ଡେଡିକେଟେଡ୍ କାହାକୁ କରିଛ ସେ ବହି? କିଏ ପଢିଛି ତମ ବହି? ଜଣଙ୍କର ଲେଖାକୁ ଚୋରି କରିକି ନିଜର ବୋଲି କହିଛନ୍ତି। ମୁଁ ତାଙ୍କୁ ପଚାରିବି, ଓଡ଼ିଆ ଭାଷାରେ ରଚିତ ଶିବ ତାଣ୍ଡବକୁ ସେ ନିଜର ବୋଲି କହୁଛନ୍ତି, ତାର ସେ ଅର୍ଥ ବୁଝିଛନ୍ତି? ସ୍ଫୁଟତ୍ୱକୁତ୍ତରୀୟ ମେଦୁରର ଅର୍ଥ ସେ କହିପାରିବେ? ଏଇ ଏବେ କିଏ ଗୋଟେ ଚାଲି ଆଇଲା, ଟଙ୍କା 500 ଦେଇ ଦେଇକି ଅନୁବାଦ କରିଦେଲା। ଅନୁବାଦ କରିଦେଇକି ନିଜ ନାଁରେ ରାଇଟ୍ କରେନି, କହୁଛନ୍ତି ଆମେ ଏଇ ଆମର। ଆରେ, ଶିବ ତାଣ୍ଡବ ସ୍ତୋତ୍ର ତମର? ଆପଣ ଜଣେ ଝିଅକୁ ପଚାରୁଛନ୍ତି, ଗୋଟେ ଅଭଦ୍ର ଲୋକ କୋଉ ଟାଇପ୍ର ମେସେଜ କରେ, ଆପଣ ଶୁଣିବା ପାଇଁ ଚାହିଁବେ କି? ଶବ୍ଦ ଖରାପ ଥିଲା। 10 ଲକ୍ଷ ନିଅ, ହିନ୍ଦୁରୁ ଖ୍ରୀଷ୍ଟିଆନ ହୁଅ। ଏଇଭଳିଆ ଚରିତ୍ରର ମହିଳାଙ୍କୁ ମୁଁ ଦେବି ଶିବ ତାଣ୍ଡବ ସ୍ତୋତ୍ର? ଯାହା ବାଲ୍ମୀକିକୃତ ରାମାୟଣ ଉପରେ ଆଧାରିତ, ସୀତାଙ୍କୁ ବେସ୍ କରିକି ବହିଟି ଲେଖାଯାଇଥିଲା। ରାବଣ ଶ୍ଲୋକ ରଚନା କରିଥିଲେ, ବାଲ୍ମୀକି ରାମାୟଣ ରଚନା କରିଥିଲେ। ତମେ ତାକୁ ଆସିକି ଦି ଲାଇନ କ'ଣ ଏପଟ ସେପଟ କରିଦେଇକି ନିଜ ନାଁରେ କରେଇ ନେଉଛନ୍ତି ଯେ ଆମର ଏଟା, ଆମେ କରିଛୁ।